ମୋ ଗାଁ ରାସ୍ତା। ଘରୁ ବାହାରିଲେ ରାସ୍ତା ମୋ ଗାଁର। ମୋ ପିଲାଦିନେ ଥିଲା ଆବଡ଼ା ଖାବଡ଼ା, ଖାଲ ଖମା। ଘରୁ ବାହାରିଲେ ରାସ୍ତା ମୋ ଗାଁର, ମୋ ପିଲାଦିନେ ଥିଲା ଆବଡ଼ା ଖାବଡ଼ା, ଖାଲ ଖମା। ବର୍ଷା ଦିନେ ଦିଶେ ନାଳ ପରି, ଅନ୍ୟ ଦିନେ ସାପ ଶୋଇଲା ଭଳି ଅଙ୍କା ବଙ୍କା। ମନେ ପଡ଼େ ଏଠି କେତେ ଆତଯାତ, ସାହାନାଇ, ସହି ସଙ୍ଗାତ, ବାଣ ବାଜା, ନାଚ ଗୀତ। ସଂସାର ଗଢ଼ିବା ପାଇଁ ଏଠି ଝିଅ ଯାଏ ଶାଶୁଘର, ଜୀବନ ବ୍ୟବହାର। ଏ ରାସ୍ତାରେ ଅନେକ ଅନେକ ବି କର୍ମ ବ୍ୟସ୍ତତା, ଶେଷରେ ହରିନାମ ବୋଲ ହରି ଶେଷ ଯାତ୍ରା। ଶୀତ ସକାଳରେ ଏଠି ଖରା ପୁଆଁ, କୁଞ୍ଚୁ କୁଞ୍ଚିକା ଖେଳ, ଖପରା ଡିଆଁ, ବେଳେବେଳେ ବୋହୁ ଚୋରି, କେତେ ପ୍ରୀତି ଫଗୁଣର ଏ ରାସସ୍ଥଳୀ। ବୋଉକୁ ଥରେ ପଚାରିଲି, ବୋଉ, ଏ ରାସ୍ତା ଲମ୍ବିଛି କେତେ ଦୂର? ବୋଉ କହିଲା, ପୁରସ୍ତମ ପର୍ଯ୍ୟନ୍ତ, ଯେଉଁଠି ଅଛନ୍ତି ଆମ ଜଗତର କଳା ଠାକୁର। ତାପରେ ସମୁଦ୍ର, ବାଟରେ ପଡ଼ିବ ତ ମାମୁଁ ଘର। ବାପା, ଭାଇ, ମୋ ଗୁରୁଜନମାନଙ୍କୁ ପଚାରିଲି, ଏ ରାସ୍ତା ଲମ୍ବିଛି କେତେ ଦୂର? ସମସ୍ତେ ଭିନ୍ନ ଭିନ୍ନ ଭାଷାରେ କହିଛନ୍ତି, ଏ ରାସ୍ତା ସୀମାହୀନ, ବହୁତ ଦୂର। ତୁ ଯଦି ଏଥିରେ ଆଙ୍କି ପାରିବୁ ତୋ ପଦଚିହ୍ନ, ତୁ ଯଦି ଏଥିରେ ଆଙ୍କି ପାରିବୁ ତୋ ପଦଚିହ୍ନ, ତୁ ପାଇବୁ ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ସମ୍ମାନ। ଜେଜେମାକୁ ଥରେ ପଚାରିଲି, ଏ ରାସ୍ତା ଲମ୍ବିଛି ମା କେତେ ଦୂର? ଜେଜେମାକୁ ଥରେ ପଚାରିଲି, ଏ ରାସ୍ତା ଲମ୍ବିଛି ମା କେତେ ଦୂର? ସେ କହିଲା, ଏ ରାସ୍ତାରେ ଆସିଥିଲି ଆମ ଘରୁ ତମ ଘରକୁ, ଏ ରାସ୍ତାରେ ଆସିଥିଲି ଆମ ଘରୁ ତମ ଘରକୁ, ଆଉ ଏଇ ରାସ୍ତା ଯିବି ମଶାଣିକୁ, ଯିଏ ଲମ୍ବିଛି ସରଗକୁ, ଦେବାଦେବୀଙ୍କ ରାଇଜକୁ। ଅନେକ ବର୍ଷ ପରେ ମୁଁ ବିଦେଶରୁ ଫେରୁଛି, ଗାଁରେ ପାଦ ଥାପୁଛି। ଆহ, କି ତୃପ୍ତି, କି ଆତ୍ମୀୟତାର ଅନୁଭୂତି! ବଦଳିଗଲାଣି ଏହାର ରୂପ, ଏବେ କଂକ୍ରିଟ ଢଳେଇ ରାସ୍ତା, ତଥାପି ଲାଗେ ଆପଣାର ଆପଣାର, ଯେପରି ମୋ ବୋଉର କୋଳ, ବୋଉର ପଣତ କାନି, ମୋ ବୋଉର କୋଳ, ମୋ ବୋଉର କୋଳ। ମୋ ଗାଁ ରାସ୍ତା।